ଅନ୍ତ ଘଟିଛି। ଏବେ ସରକାର ପର ଚେତାପୋଷୀ ଏବଂ ଚୂଡ଼ାନ୍ତ ପ୍ରକ୍ରିୟା ଯାହା ଆମ ବାଙ୍କୀ ଏମଏସି ଅଞ୍ଚଳର ପ୍ରଧାନମନ୍ତ୍ରୀ ସହର ଯୋଜନାର ଯେଉଁ ଘର ମିଳିବା କଥା ଏବେ ଚୂଡ଼ାନ୍ତ ତାଲିକା ପ୍ରକାଶ ହେଇଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଚୂଡ଼ାନ୍ତ ତାଲିକାରେ ଯେଉଁ ହିତାଧିକାରୀ ରହିବା ଦରକାର ଯୋଗ୍ୟ ହିତାଧିକାରୀ କିନ୍ତୁ ସେମାନଙ୍କ ନାଁ ନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବାଙ୍କୀ ଏନ୍ଏସି ଅଞ୍ଚଳରେ ଦୀର୍ଘ ଦିନରେ ଦାବି ଏବେ ଏନ୍ଏସିର ଯେଉଁ ଇଲେକ୍ସନ୍ ଆସୁଛି ଅରବାନ୍ ଇଲେକ୍ସନ୍ ଆସୁଛି ତାକୁ ନଜର ରଖିକି ବିଜେଡ଼ି ଦଳ ବା ବିଜୁ ଜନତା ଦଳ ବା ସରକାରୀ ଦଳ ଏବେ ଗୋଟେ ପଲିସି ଆପ୍ଲାଏ କରିଥିଲେ ଯାହା ଅଭିଯୋଗ ଆସୁଛି। ତ ସିଧାସଳଖ ଆମେ ବର୍ତ୍ତମାନ ପହଞ୍ଚିଛୁ କଟକ ଜିଲ୍ଲା ବାଙ୍କୀ ଏନ୍ଏସି ଅଫିସ୍ ସମ୍ମୁଖରେ। ଆପଣ ସିଧାସଳଖ ଦେଖିପାରୁଥିବେ ଦର୍ଶକ ବନ୍ଧୁ ବର୍ତ୍ତମାନ ଯୋଗ୍ୟ ହିତାଧିକାରୀ ଏଠି ସିଧାସଳଖ ବସିକି ତାଙ୍କର ହକ୍ ପାଇଁ ଲଢୁଛନ୍ତି। ଯେଉଁଠି କୋଠାଘର ଲୋକ ପାଉଛନ୍ତି ସେଠି ସାଧାରଣ ଗରିବ ଲୋକଙ୍କର ଅବସ୍ଥା କ'ଣ ଆପଣ ସେଟା ଦେଖିପାରୁଥିବେ। ଏଠି ଯେତେ ଜଣ ମାଆ ମାନେ ଏଠି ବସିଛନ୍ତି ଯେଉଁ ଭାଇମାନେ ବସିଛନ୍ତି ସିଧାସଳଖ ଦେଖିପାରୁଥିବେ ସେମାନଙ୍କର ଚେହେରା ଯାହା ତାଙ୍କ ଡ୍ରେସ୍ ଏବଂ ସାରା ସିଧା ପୋଷାକରୁ ଜାଣିପାରୁଥିବେ ଏନେ କେଉଁଭଳି ନିରୀହ ଲୋକ। ନିରୀହ ଲୋକଙ୍କର କଟାଯାଇ ସାଧାରଣ ଧନୀ ଲୋକ ଯେଉଁମାନେ ଦୁଇ ମହଲାରୁ ତିନି ମହଲା ଘର କରିଛନ୍ତି ସେଇମାନଙ୍କୁ ମିଳିଥିବ ଅଭିଯୋଗ ଆସି ତ ଆଲୋଚନା କରିବା କ'ଣ କହୁଛନ୍ତି ଭାଇ ସିଧା ପ୍ରତିକ୍ରିୟା ରଖିବା ଠିଆ କରିବା କ'ଣ ଆଜ୍ଞା ଆସିଥିଲେ କ'ଣ ବ୍ୟସ୍ତ ଆଜ୍ଞା ମୋ ଘର 15 ନମ୍ବର ୱାର୍ଡରେ ବାଙ୍କୀ ସାହାଡ଼ା ବଦା 15 ନମ୍ବର ୱାର୍ଡ ଆଜ୍ଞା ମୁଁ ଆସିଥିଲି ଘର ପାଇଁ। ମୁଁ ଦୁଃଖ ଲୋକ ଆଜ୍ଞା ଜରି ପକେଇକି ରହୁଛି ମୋ ଘର ପାଖେ ଲୋକ ତିନି ତାଲା ଘର ଭଳିଆ ସେମାନେ ଘର ପାଉଛନ୍ତି ମୁଁ ଆଜ୍ଞା ଦୁଃଖୀ ଲୋକ ଘର ପାଉନି। ମୁଁ ଆସିଥିଲି ଏଇ କଥା କହିବା ପାଇଁ। ତ କ'ଣ କେବେଠୁ ଆପଣ ଆପ୍ଲାଏ କଲେଣି କ'ଣ ଭାବୁଛନ୍ତି କାହିଁକି 2 ବର୍ଷ ହେଲା ଆପ୍ଲାଏ କରିଛୁ ଆମର 3 ଦିନ ଧରି ନାଁ ହେଇଛି ବର୍ତ୍ତମାନ କଟିକି ଆମ ନାଁ ନ ଆସିକି ଅନ୍ୟ ଲୋକର ନାଁ ହେଇଛି ଆମେ ଘର ପାଉନୁ ଆଜ୍ଞା ମୋ ପିଲାମାନେ ବଡ଼ ଗଛ ମୂଳରେ ରହିବେ ଆଜ୍ଞା ମୁଁ ନହେଲେ ସୁଇସାଇଡ୍ କରିବି ଏଲ୍ଏସି ଆଗରେ ଆଜ୍ଞା ସୁଇସାଇଡ୍ କରିବି। ଅଧିକାରୀଙ୍କ ପାଖକୁ ଯାଇଥିଲେ କ'ଣ କହିଲେ ଅଧିକାରୀ କହିଲେ ତମେ ଆମେ କିଛି ବିଷୟରେ ଜାଣିନୁ ଯିଏ ଏନକ୍ୱାରି ଯାଇଥିଲେ ସିଏ କହିବେ ବର୍ତ୍ତମାନ ଅଧିକାରୀ ଅଫିସର ଆମର କହିଲେ ଯେ ତମେ କ'ଣ କହୁଛ କ'ଣ ନାହିଁ ଯିଏ ଏନକ୍ୱାରି ଯାଇଛନ୍ତି ସିଏ ଆଇଲେ କହିବେ। ତ ଏବେ କ'ଣ ଆପଣଙ୍କର ଏବେ କ'ଣ କରିବେ ଆପଣ ଆମେ କହୁଛେ ଏଇ ଯୋଉ ଏକଜୁଟ ଅଫିସର ଅଛି ସିଏ ପଇସା ଖାଇକି ରାତାରାତି ୱାର୍କର ଅର୍ଡର ବାଣ୍ଟିଛି ଦିନ ବେଳେ ଯିଏ ସଫା କରିବ ପତର ସଫା କରିବ ଲୋକ ପଠେଇ ପାରୁନି ସେ ରାତିରେ କେମିତି ପଠେଇଲେ ୱାର୍କ ଅର୍ଡର ପଠେଇବ ମୋ ଘର ହେଲା ଆଜ୍ଞା ବେଦପୁର 5 ନମ୍ବର ୱାର୍ଡ 5 ନମ୍ବର ୱାର୍ଡରେ ଆଜ୍ଞା ଦୁର୍ନୀତି ପ୍ରବଳ ବର୍ତ୍ତମାନ ପୁରୁଣା ଘର କଥା କହୁଛି ଆଗ ଥରକ ଘର ଆଇଥିଲା ଘର ଯେଇ ବର୍ତ୍ତମାନ ଘର ବର୍ତ୍ତମାନ କୋଠାଘର ଦୁଇ ମହଲା କୋଠାଘର ଅଛି ପାଇଖାନା ତାଙ୍କର ବି ନାହିଁ ତାକୁ ଅର୍ଡର ଦେଇଛନ୍ତି ଆମର ଘର ଫାର୍ଷ୍ଟ ଲିଷ୍ଟରେ ଥରକ ଆସିଲା ଆମେ ପଇସା ଖର୍ଚ୍ଚ କଲୁ ଖର୍ଚ୍ଚ କରିବା ଭିତରେ ଏନ୍ଏସି ସାହେବ ହେଲା ବୁଲିକି ସେ ପଇସା ପତ୍ର ଦିଆଦି କରିକି ସେ ତାଙ୍କର ଯେଉଁ ଲୋକଙ୍କର ହବାଟା ହେଲା ଆମର ଲିଷ୍ଟ ଥିଲା ତାଙ୍କର କଟିକି ମୋ ନାଁ କଟିକି ତା ନାଁ କଟିକି ନା ବର୍ତ୍ତମାନ ଏବେ ଦୁର୍ନୀତି ପ୍ରବଳ ଆଉ ସାରୁ କାଲି ପଚାରିଲେ ଏଜୁକେସନ୍ କାଲି 4ଟା ବେଳେ ପଳେଇ ଯାଉଥିଲେ ମୁଁ ତାଙ୍କୁ ହାତ ଧରି ଭିଡ଼ିଥାନ୍ତି ଭିଡ଼ିକି ଯଦି ମୁଁ କହିଲି ସାର୍ ମୋ ଘରଟା ଟିକେ ଇନକ୍ୱାରି କରନ୍ତୁ ତାପରେ ଦେଖିବା ଏ ଘରଟା କାହାର କ'ଣ ହେଉଛି କ'ଣ ଯଦି ନହେବ ମୁଁ ଦାବିପତ୍ର ଆରମ୍ଭ କରିବି ସେଠୁ ସାର୍ କହିଲେ ମୁଁ ଲିଖିତ ଆକାରରେ ଦିଅ ଆମେ ଲିଖିତ ଆକାରରେ ଦେବା ଭିତରେ ଆଜ୍ଞା ଚାଲିଲା ତାଙ୍କ ଷ୍ଟାଫ୍ର ଆଜ୍ଞା ଯେଉଁ ଏନ୍ଏସି ଷ୍ଟାଫ୍ ଅଛନ୍ତି କୋଟି କୋଟି ଟଙ୍କା ତାଙ୍କ ଘର ବର୍ତ୍ତମାନ ଅଛି ତାଙ୍କର ଘର ବର୍ତ୍ତମାନ ଦେଖନ୍ତୁ ତାଙ୍କର କେମିତି ବର୍ତ୍ତମାନ ହଡ଼ା ହେଇଛି ଯାହାର 2 ଲକ୍ଷ ଟଙ୍କା ମାନେ ମାସକୁ 4 ଲକ୍ଷ 5 ଲକ୍ଷ ଇନକମ୍ ହେଉଛି 2-3 ହଜାର ଲେଖା ଦିନକୁ ତାଙ୍କର ବି ହେଉଛି ଏନ୍ଏସ୍ ଷ୍ଟାଫ୍ଙ୍କର ହାତ ଅଛି ଏଜୁକେଟିଭ୍ଙ୍କର ହାତ ଅଛି ଏତେ ବିଧାୟକଙ୍କର ହାତ ଅଛି ଏ ସମିତିଙ୍କର ହାତ ଅଛି ଏଠି ଆମେ ସମିତି ବର୍ତ୍ତମାନ ଆୟୋଗ ବର୍ତ୍ତମାନ କରୁଛି ମୁଁ ଯଦି ନ ହେବ ରାଜା ସ୍ତରରେ ବର୍ତ୍ତମାନ କିରାସିନ ଢାଳିବି ଏଠି ମାଇପି ମାନେ ଅଛନ୍ତି ତାପରେ ନହେଲେ ଆହୁରି ଦାବି କରିବି ଏ ଅଫିସ ବର୍ତ୍ତମାନ ଚାବି ପକେଇବି। ଶୁଣିଥିଲେ ନିହାତି ଭାବରେ ଭାଇଙ୍କର ଯାହା କହୁ ଯେ ଏଭଳି ବାରମ୍ବାର ତାଙ୍କ ସହିତ ଘଟୁଛି ଏବେ ଶେଷ ନିଷ୍ପତ୍ତି ଯେ ସେ ନିଜର ଆତ୍ମାହୁତି ଦେବେ ତ ଏଭଳି ଘଟଣା ବାରମ୍ବାର ଘଟିବା ଦ୍ୱାରା ଏଠି ବାଙ୍କୀ ଏନ୍ଏସିରେ ଯେଉଁ ଯୋଗ୍ୟ ହିତାଧିକାରୀ ଅଛନ୍ତି ବର୍ତ୍ତମାନ ସେମାନେ ଏବେ ଆତ୍ମହତ୍ୟାର ରାସ୍ତା ଅବଲମ୍ବନ କରିବାକୁ ଯାଉଛନ୍ତି ତ ଆମ ସହିତ କିଛି ମାଆ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା କେଉଁଠୁ ଆସିଥିଲେ ଆପଣଙ୍କ ଘର କେଉଁ ସାହି କେଉଁ ୱାର୍ଡ 9 ନମ୍ବର ୱାର୍ଡ ଆଜ୍ଞା କ'ଣ କହିବେ ମୁଁ ଆପତ୍ତି କରୁଛି ଯଦି ମୋତେ ଘର ଖଣ୍ଡେ ନ ମିଳିବ ମୁଁ ପାଲ ପକେଇକି ରହିଛି ଭଙ୍ଗା ଆଜବେଷ୍ଟ ତଳେ ରହିଛି ଯଦି ମୋତେ ଘର ଖଣ୍ଡେ ନ ମିଳିବ ମୁଁ ଏଇ ଏନ୍ଏସି ଆଗରେ ସୁଇସାଇଡ୍ କରିବି ମୋର ଆଉ କିଛି ଉପାୟ ନାହିଁ ମୋର କିଛି ରୋଜଗାର ନାହିଁ ନା ମୋ ଘର କରିବାର ନାହିଁ ମୋ ୱାର୍ଡରେ 2 ମହଲା କୋଠା କରିକି ମୋତେ ଦେଖେଇ ହେଉଛନ୍ତି ତାଙ୍କର ପୁଣି ଘର ହେଇଛି ମୋ ତାଙ୍କର ଘର ଆସିଛି ମୁଁ ତାହେଲେ ଏଇ ଏନ୍ଏସିରେ ରହିକି ଏଇ ଗରିବୀ ହଟାଅ ସରକାର ଗରିବୀ ହଟାଅ କହୁଛନ୍ତି ଏମାନେ ବଡ଼ ଲୋକଙ୍କୁ ଘର ଦେଇକି ଆମ ଗରିବକୁ ମାରୁଛନ୍ତି ମୋର ଆଉ କିଛି ଅଭିଯୋଗ ନାହିଁ ମୋତେ ମୋର ଘର ଖଣ୍ଡିଆ ଯେ ନହେଲେ ମୁଁ ଏନ୍ଏସି ଆଗରେ ସୁଇସାଇଡ୍ କରିକି ମରିବି। ଆଜ୍ଞା ଆପଣ ଭାବୁଛନ୍ତି କାହିଁକି କଟୁଛି
ସେଇ ଉପାୟ ମୁଁ ତ ସେଇଗୁଡ଼ା ପାଉନି। ବଡ଼ ଲୋକମାନେ ଟଙ୍କା ଦେଉଛନ୍ତି ତାଙ୍କର ହେଉଛି, ମୋ ହାତରେ ତ ଟଙ୍କା ନାହିଁ, ମୁଁ କେଉଁଠୁ ପଇସା ଆଣିବି ଯେ ଦେବି? ମୁଁ ତ ଖାଇବାକୁ ପାଉନି, ମୁଁ ପରରେ ବାସନ ମାଜିକି ଖାଇବି, ମୁଁ ଆଙ୍କୁ କେଉଁଠୁ ପଇସା ଦେବି ଯେ ମୋତେ ସେ ଘର ଦେବେ? ଭାବୁଛନ୍ତି କି ଏଠି ପଇସା ପତ୍ର ଆପଣ ଦେଇପାରିଲେନି ବୋଲି କଟିଗଲା? ହଁ ପଇସା ପତ୍ର ମାଗୁଛନ୍ତି, ପଇସା ପତ୍ର ମାଗୁଛନ୍ତି, କିନ୍ତୁ ଆମ ହାତରେ ତ ପଇସା ନାହିଁ, ଆମେ ଦେବୁ କେଉଁଠୁ ଆଣିକି? ଆମେ ତ ଖାଇବାକୁ ପାଉନି। ଶୁଣୁଥିଲେ ମାଆଙ୍କର ଯାହା ଆମକୁ ପ୍ରତିକ୍ରିୟା ଦେଉଥିଲେ, ତ ଆମ ହାତରେ ମଧ୍ୟ ବର୍ତ୍ତମାନ ଚିଠା ଅଛି, ଆପଣ ସିଧା ହେଇ ଚିଠାରୁ ସ୍ପଷ୍ଟ ବାହାରି ହେଇଯାଉଛି। ଏଥିରେ କେଉଁଠି ନା କେଉଁଠି କେବଳ ଶାସକ ଦଳର ଯେଉଁମାନେ ନେତା ଅଛନ୍ତି ବା ଏଠି କୁଜି ନେତା ଅଛନ୍ତି ସେଇମାନଙ୍କୁ ଏଠି ଏହି ଚିଠା ବା ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଛି। ଏଥିରୁ 80% ଲୋକ ଯେଉଁମାନେ କି ଏଇ NSCRE ଚାକିରି କରୁଛନ୍ତି ବା ଜଣେ ଏମ୍ପ୍ଲୟି ତାଙ୍କର ବନ୍ଧୁବାନ୍ଧବ ଏବଂ ଯିଏ BJD ଦଳର ଯେଉଁମାନେ ଏଠି ନେତା ଅଛନ୍ତି ସ୍ଥାନୀୟ ବିଧାୟକ ପଛରେ ଯେଉଁମାନେ ଭୋଟ ବେଳେ ପତାକା ଧରି ଦୌଡ଼ୁଥିଲେ ବା ଭୋଟ ଦେଉଥିଲେ ସେମାନଙ୍କ ନାଁ ଅଧିକାଂଶ ଲୋକଙ୍କର ଏଥିରେ ନାଁ ଅଛି। ଯେଉଁଠି ଗରିବ ଲୋକ ନିଜର ହକ୍ ପାଇଁ ବାରମ୍ବାର ଦୌଡ଼ୁଛି ଏବଂ ପଇସା ମଗାଯାଉଛି ସେଠି ସେମାନଙ୍କର ନାଁ କଟାଯାଇ ଏଥିରେ ଯାହା ସ୍ପଷ୍ଟ ବାହାରି ହେଉଛି ଚିଠାରୁ, ଏଥିରେ ଅଧିକାଂଶ ଲୋକ BJD ଦଳର ପତାକା ଧରି ବୁଲୁଥିବା ଲୋକଙ୍କର ନାଁ ଅଛି ବୋଲି ଯାହା ମାଆ ଏବଂ ସାଧାରଣ ଲୋକ ଯେଉଁମାନେ ହିତାଧିକାରୀ ଏଠି ଆମକୁ ପ୍ରତିକ୍ରିୟା ଦେଉଥିଲେ। ତେବେ ଆଗାମୀ ଦିନରେ ଯଦି ଠିକ୍ ଢଙ୍ଗରେ କରା ନଯାଏ ତ ନିଶ୍ଚିନ୍ତ ଭାବରେ ଆତ୍ମାହତ ଦେବା ସହିତ ଆନ୍ଦୋଳନ ଜୋର ଧରିବ ବୋଲିକି ଦାବି ରଖ। ଶୁଣୁଥିଲେ ସିଧାସଳଖ ଯେଉଁ ଅଭିଯୋଗ ଆସୁଥିଲା ଯେ ଏଠି ଗୋଟେ ପ୍ରକାର ମନମୁଖୀ ଭାବରେ ଲୋକମାନଙ୍କୁ ଯେଉଁ ପ୍ରଧାନମନ୍ତ୍ରୀ ସହରୀ ଆବାସ ଯୋଜନା ବଣ୍ଟା ଯାଇଛି ବା ବଣ୍ଟନ ହୋଇଛି, ତ ଏ ବାବଦରେ କ'ଣ କହୁଛନ୍ତି ଆମ ସହିତ ଆଲୋଚନା କରି? ଆମ ସହିତ NSCRE ନିର୍ବାହୀ ଅଧିକାରୀ ଅଛନ୍ତି, ତ କେମିତି ଦେଖୁଛନ୍ତି ସାର୍ ଟିକେ ସାର୍ କହିଦିଅନ୍ତୁ ବର୍ତ୍ତମାନ ଲୋକମାନେ ଯୋଉ ତଳେ ବସୁଛନ୍ତି ପ୍ରକୃତ ହିତାଧିକାରୀ ଅନେକ ହିତାଧିକାରୀ ବର୍ତ୍ତମାନ ବସୁଛନ୍ତି, କେମିତି ଦେଖୁଛନ୍ତି? ଯୋଗ୍ୟ ହିତାଧିକାରୀ ମାନଙ୍କ ପାଇଁ ଆଉ ଗୋଟିଏ 4 DPR ଆରମ୍ଭ ହେଉଛି ଖୁବ୍ ଶୀଘ୍ର, ଯାହାକି ଗଣମାଧ୍ୟମକୁ ଜଣାଇ ଦେଇ ସାରିଛି, ଯାହାକି ମିଶନ ଡାଇରେକ୍ଟର ପାଖରୁ ମଧ୍ୟ ଆପ୍ରୁଭାଲ ମୁଁ ପାଇସାରିଛି ଆଜି ସକାଳ ସୁଦ୍ଧା। ହଁ, ତେଣୁ ସେଥିରୁ ଓରିଡ଼ ହେବାର ନାହିଁ, ଯେଉଁମାନେ ଯୋଗ୍ୟ ତୁରନ୍ତ ତାଙ୍କର କାଗଜପତ୍ର ତିଆରି କରି ଭେରିଫିକେସନ ପାଇଁ ସମୟ ଅନୁସାରେ ତାଙ୍କ ଟାଇମ୍ ଲାଇନ୍ ପ୍ରେସ୍କ୍ରାଇବ୍ ଟାଇମ୍ ଲାଇନ୍ ଅନୁସାରେ SOP ଅନୁସାରେ କରାଯିବ। ତ ସାର୍ ୟା ପୂର୍ବରୁ ମଧ୍ୟ ଗୋଟେ ପ୍ରକାର ମଧ୍ୟ ଏଇଭଳି ଆନ୍ଦୋଳନ ହେଇଥିଲା ଏବଂ ଆପଣ ମଧ୍ୟ କହିଥିଲେ ଯେ ଏଇଟା ହେଉଛି ଫାଇନାଲ ରିପୋର୍ଟ, ଆପଣ ଆସିବ, ଆପଣ ଅପେକ୍ଷା କରନ୍ତୁ। ଏବେ ଫାଇନାଲ ରିପୋର୍ଟରେ ସାଧାରଣ ଗରିବ ଲୋକଟି ପୁଣି ବଞ୍ଚିତ ହେଉଛି, ତ ଏଠି କାହିଁକି ଏମିତି ହେଉଛି ବାରମ୍ବାର? ସେଥିପାଇଁ ଗରିବ ଲୋକଟି ବଞ୍ଚିତ ହେଉଛି ମାନେ ସେ ନୂଆ ହିତାଧିକାରୀ ହେଇଥିବ ନିଶ୍ଚୟ, ତାକୁ ତାକୁ ନିଶ୍ଚୟ ଆଡମିନିଷ୍ଟ୍ରେଟିଭଲି ତାକୁ ଦେଖିଲେ ହେବ, ସେମାନେ ଲୋକ ତ ନିଶ୍ଚୟ କହିବେ, ତାଙ୍କର ଯେହେତୁ ଗ୍ରୀଭାନ ସବୁ ସେ କହିବେ, ଲୋକଙ୍କର ଅଛି 2-2 ଅଲରେଡି କଟିସାରିଛି, ଦେଖିବା ସେମାନଙ୍କର ନାମ କଟିଯାଇଛି, ସେଟା ଦେଖିବାକୁ ପଡ଼ିବ। ତାକୁ ସେମିତି କେହି ଜାଣିଶୁଣି କିଛି କରିନାହାନ୍ତି, କାହିଁ କାହିଁ କରିବେ? ଗୋଟେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ସିଷ୍ଟମଟା ଏମିତି ହେଇଛି କେହି ଜାଣିଶୁଣି କରିନାହାନ୍ତି, ଯଦି କେଉଁଠି ଲାପ୍ସେସ୍ ଥାଏ ତାକୁ ମଧ୍ୟ ଆମେ ଇରାଡିକେଟ୍ କରିପାରିବା, ଆଉ ଥରେ ଭେରିଫିକେସନ କରିକି ତାକୁ କରିପାରିବା। ଅଭିଯୋଗ ଆସୁଛି ଅନେକ ଯେଉଁମାନେ ପାଇଛନ୍ତି ବର୍ତ୍ତମାନ ହିତାଧିକାରୀ, ଅନେକଙ୍କର 2-3 କୋଠା ଘର ଅଛି, ତ ସେମାନେ ମଧ୍ୟ ଏହାର ପ୍ରମାଣ ମଧ୍ୟ ଆଣିକି ଆସୁଛନ୍ତି, ତ ଏଥିରୁ ଗୋଟେ ପ୍ରକାର ଲାଗୁଛି କି ଆପଣଙ୍କୁ ଯେ ଅଭିଯୋଗ ଆସୁଛି ଏଥିରେ କେଉଁଠି ନା କେଉଁଠି ରାଜନୀତିକରଣ କରାଯାଇଛି? ନାଇଁ, ଅଭିଯୋଗ ସତ୍ୟ ହୋଇପାରେ, କେତେଗୁଡ଼ିଏ ଲୋକ ଘୋଷ୍ଟ ବେନିଫିସରୀ ମଧ୍ୟ ପାଇଯାଉଛନ୍ତି, ସେ ରେସନ କାର୍ଡ଼ଠୁ ଆରମ୍ଭ କରି ଯେକୌଣସି ବେନିଫିଟ୍ରେ ଡାଇରେକ୍ଟ ବେନିଫିଟ୍ରେ ପାଇଯାଉଛନ୍ତି, ସେଇଗୁଡ଼ିକ ଆମେ ହେଲ୍ଡ ଅପ୍ କରିବାକୁ କହିଛୁ, ସେଗୁଡ଼ାକ ହେଲ୍ଡ ଅପ୍ କରିକି ରଖ, ହୋଲ୍ଡ କରିକି ରଖ, ତାକୁ ପୁଣି ଧର ପଙ୍ଖାରେ ଯେତେକ କ୍ଲିନ୍ ବେନିଫିସିଆରୀ ତାଙ୍କୁ ପ୍ରଥମେ ଦିଆଯିବ, ଯେଉଁ ଯେଉଁଗୁଡ଼ିକ ଘୋଷ୍ଟ ବେନିଫିସିଆରୀ ସେ ରହିବେ। ଯାହା ସାର୍ ତାଲିକା ବର୍ତ୍ତମାନ ଆମେ ଦେଖିଲୁ ଏଥିରୁ ଅନେକ NSCRE ଏମ୍ପ୍ଲୟି ଏବଂ ବିଜୁ ଜନତା ଦଳ ବା ସରକାରୀ ଦଳର ଲୋକଙ୍କ ନାମ ଅଛି, ୟାକୁ ନେଇ କେମିତି ଦେଖୁଛନ୍ତି? ନା, ସେ ଜିନିଷ ତ ଆମେ ଦେଖିବୁ ବେନିଫିସିଆରୀ, ସିଏ ସେ କାହାର କ'ଣ ଆଫିଲିଏସନ୍ଟା ସେ ନାହିଁ, ଆମେ ଦେଖିବୁ ବେନିଫିସିଆରୀ ଯିଏକି 180 କମ୍ ହେଇଥିବ, କୋଠାଗାର ନଥିବ, ଯାହା ଯାହା ଏସବୁ ସେମିତି ଦେଖିବୁ, ସେ କେଉଁ ଦଳ ମତ ନିର୍ବିଶେଷରେ ସେ ସବୁ ସାର୍ ତାଲିକା ତ ସେଇଆ କହୁଛି, ବର୍ତ୍ତମାନ ଲୋକଙ୍କ କୋଠାଗାର ଅଛି, NSCRE ଏମ୍ପ୍ଲୟିଙ୍କ ବାପା, NSCRE ଏମ୍ପ୍ଲୟି ସେଗୁଡ଼ିକ ହେଲ୍ଡ ଅପ୍ କରାଯିବ, ହୋଲ୍ଡ ଅପ୍ ସାର୍ କରାଯିବ କି ଆର NSCRE ଏମ୍ପ୍ଲୟି ଏବଂ ବିଜୁ ଜନତା ଦଳ ବା ସରକାର ଦଳ ଲୋକଙ୍କର ପାଇଛନ୍ତି ଯାହାର 2-2 ଘର କେବେ ସାର ହବ? ନିଶ୍ଚିତ ଭାବେ ତଦନ୍ତ କରାଯିବ, ତାକୁ ତଦନ୍ତ ଅର୍ଡର କରି କରିବା, ପ୍ରପର୍ଲି କରିବା। ସାର୍ ଗୋଟେ ରାଜନୀତିକରଣ କରାଯାଉଛି କି ଏଠି NSCRE ଭୋଟ ଆସୁଛି ବୋଲି? ମୁଁ କାହିଁ ଜାଣିନାହିଁ ସେ ବିଷୟରେ, ତାହେଲେ ସ୍ପଷ୍ଟ କହୁଛି ଏଥିରେ ଅନେକ ଏମ୍ପ୍ଲୟିଙ୍କର ନାମ ଅଛି, କିଛି ଆକ୍ସନ ନେଇ ସାର୍ ନେବେ? ହଁ ନିଶ୍ଚୟ ନିଆଯିବ ସାର୍, କେବେ କେତେ ଦିନ ଲାଗିବ? 15 ନିଆଯିବ, 15 ଭିତରେ ନିଆଯିବ ନିଶ୍ଚୟ। ତ ଯାହା ଶୁଣୁଥିଲେ ଆମ ସହିତ ଆଲୋଚନା କରୁଥିଲେ ନିର୍ବାହୀ ଅଧିକାରୀ ଯେ ଯାହା ବି ଅଭିଯୋଗ ଅଛି ତୁରନ୍ତ ଏହାକୁ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରାଯିବ ଏବଂ ଯେଉଁମାନେ ଭୁଲରେ ବା ଦୋଷୀ ସାବ୍ୟସ୍ତ ହେବେ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ତେବେ ଦେଖିବା ବାକି ରହିଲା ଯେ NSCRE ନିର୍ବାହୀ ଅଧିକାରୀଙ୍କ କଥା କେତେ ଦୂର ସତ ହେଉଛି ଏବଂ ଗରିବ ହିତାଧିକାରୀ ତା'ର ଘର ଖଣ୍ଡେ ପାଉଛି ନା ନାହିଁ,
କଟକ ଜିଲ୍ଲା ବାଙ୍କୀ NSC ପରିସରରୁ କାନୁଚରଣ ବେହେରାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।